ଶ୍ରେୟ ଦେବାରେ କାର୍ପଣ୍ୟ, ଭୁଲିଗଲେ କେନ୍ଦ୍ରର ସହଭାଗିତା, କେନ୍ଦ୍ରର ଯୋଜନାକୁ ହଡ଼ପ ଅଭିଯୋଗ, ଅଭିଯୋଗ ଆଣିଲେ ପୁରୀର ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ମେଡିକାଲ କଲେଜକୁ ନେଇ ଶ୍ରେୟ ରାଜନୀତି, ଶ୍ରେୟ ଦେବାକୁ ବିଜେଡ଼ିର କାର୍ପଣ୍ୟ। ପୁରୀ ମେଡିକାଲ କଲେଜ ପାଇଁ 199 କୋଟିର ବଜେଟ୍ ରହିଥିବା ବେଳେ ଏଥିରୁ 113 କୋଟି କେନ୍ଦ୍ର ଦେଇଛି। ମାତ୍ର କେନ୍ଦ୍ରକୁ ଧନ୍ୟବାଦ ଜଣାଇବା ତ ଦୂରର କଥା, ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଛନ୍ତି ରାଜ୍ୟ ସରକାର। ଏମିତି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଜୟନ୍ତ କହିଛନ୍ତି ସଂଘୀୟ ବ୍ୟବସ୍ଥାରେ ଉଭୟ କେନ୍ଦ୍ର ଓ ରାଜ୍ୟର ସହଭାଗିତାରେ ଉନ୍ନତିମୂଳକ କାର୍ଯ୍ୟ ହୋଇଥାଏ, କିନ୍ତୁ ଶ୍ରେୟ ଦେବାକୁ ପଛଘୁଞ୍ଚା ଦେଉଛି ବିଜେଡି। ଆପଣମାନେ ଜାଣିଥିବେ କାଲି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା ପୁରୀକୁ ଯେଉଁ ମେଡିକାଲ କଲେଜ ଆଉ ହସ୍ପିଟାଲ ପାଇଁକା ଯେଉଁ ବାର୍ତ୍ତା ସେମାନେ ଦେଲେ 224 କୋଟି ଟଙ୍କା ସାଙ୍କ୍ସନ୍ କରିବେ ବୋଲି, ତାହା ଗୋଟେ ଭ୍ରାନ୍ତ ଧାରଣା ଲୋକଙ୍କୁ ଠକିବା ପାଇଁକା। ଆକ୍ଚୁଆଲି ତା'ର ପ୍ରୋଜେକ୍ଟ କଷ୍ଟ ହେଲା ପୁରୀର 189, ତା ଦେହରେ ସେଣ୍ଟର ପଇସା ହେଲା 113 କୋଟି। ଭାରତ ସରକାରଙ୍କର ପଇସାରେ ପୁରୀ ମେଡିକାଲ କଲେଜ ଆଉ ହସ୍ପିଟାଲ କରାହେଉଛି, ନା ବାହା ବାହା ନେବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଓଡ଼ିଆ ଲୋକଙ୍କୁ ଠକିବା ପାଇଁ, ପୁରୀବାସୀଙ୍କୁ ଠକିବା ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି, ଏକ ମୁଁ ବହୁତ ବଡ଼ ନିନ୍ଦା କରୁଛି। ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ସେ 113 କୋଟି ତାଙ୍କର କେନ୍ଦ୍ର ସେୟାରରୁ ଅଲରେଡ଼ି ସେ 113 କୋଟି ଟଙ୍କା ଛାଡ଼ି ସାରିଲେଣି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ପ୍ରତିଷ୍ଠା ହେବାକୁ ଯାଉଛି 150 ଶଯ୍ୟା ବିଶିଷ୍ଟ ମେଡିକାଲ। 2015ରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ପାଇଁ 250 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 3 ବର୍ଷରେ ନିର୍ମିତ ହେବାକୁ ଥିବା ଏହି ମେଡିକାଲରେ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏଇ ଡିସିସନଟା ନେଲେ, ଏଇଟା ଅତି ଭଲ ଖବର। ଏଇଟା ବହୁତ ଲୋକଙ୍କ ଫେଭରରେ ଯିବ, ଆଉ ଲୋକମାନେ ନିହାତି ଦରକାର କରୁଥିଲେ ପୁରୀରେ ଗୋଟେ ମେଡିକାଲ କଲେଜ। ମେଡିକାଲ କଲେଜ ହେଲା ମାନେ ସବୁ ପ୍ରକାର ସ୍ପେଶାଲାଇଜେସନ୍ ଆଣ୍ଡ ସୁପର ସ୍ପେଶାଲିଷ୍ଟ ବ୍ରାଞ୍ଚ ସବୁ ନିଶ୍ଚୟ ରହିବ। ସବୁ ଇନଫ୍ରାଷ୍ଟ୍ରକ୍ଚର ଲାଇକ୍ ଅଲ୍ ସିଟି ସ୍କାନ୍, MRI ଆଣ୍ଡ ଅଲ୍ ଅଦର ଥିଙ୍ଗସ୍, ସବୁ ଜିନିଷ ନିଶ୍ଚୟ ସେଠି ରହିବ। ବହୁତ ଅତି ଖୁସିର ଖବର ଏହି କାର୍ଯ୍ୟ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 224 କୋଟି 56 ଲକ୍ଷ ଟଙ୍କାର ଆଜି ମଞ୍ଜୁର ପ୍ରଦାନ କରିଛନ୍ତି। ପୁରୀରେ 650 ବେଡେଡ୍ ହସ୍ପିଟାଲ ପାଇଁ, ଏବଂ ବିଶେଷ କରି ଆମର ଯିଏ ଏକ୍ଜିକ୍ୟୁଟ୍ କରିବ ମେସର୍ସ LNT, ତାଙ୍କର ଏହି ସମ୍ପୂର୍ଣ୍ଣ କାର୍ଯ୍ୟ 36 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମେଡିକାଲ କଲେଜକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ର ଏଥିପାଇଁ 60% ଅନୁଦାନ ଦେଇ ସାରିଥିଲେ ବି ଧନ୍ୟବାଦ ଦେବାକୁ ବିଜେଡି ପଛଘୁଞ୍ଚା କାହିଁକି, ତାହା ଏବେ ବଡ଼ ପ୍ରଶ୍ନ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।